ପାରାଦ୍ୱୀପ ପାଖରେ ହୁଏତ ପାରାଦ୍ୱୀପ ଆଡ଼କୁ ଆସୁଛି, ଆଉ ବର୍ତ୍ତମାନ ପାରାଦ୍ୱୀପର ଯଦି ୱିଣ୍ଡି ମଡ଼େଲ ହିସାବରେ ଦେଖାଉଛି, ଏଇଟାକୁ କୁହାଯାଉଛି ଯେ କ୍ରୁସିଆଲ ହେଇପାରେ, ଯେମିତିକି 24 ତାରିଖ ରାତି ମଧ୍ୟରାତ୍ରି ବା 25 ତାରିଖ ସକାଳ ସୁଦ୍ଧା ଯଦି ଏପଟେ ଲ୍ୟାଣ୍ଡଫଲ ହୁଏ ତାହେଲେ ଇମ୍ପାକ୍ଟ ପଡ଼ିବ କେମିତି ଆମେ ଦେଖିବାକୁ ଚାହିଁବା। ନିଶ୍ଚିତ ଭାବରେ ଏଇଠି ପାରାଦ୍ୱୀପର ଏଇଠି ଯଦି ଲ୍ୟାଣ୍ଡଫଲ ହୁଏ ତାହେଲେ ଏଇ ଏରିଆ ଯେମିତିକି ଆପଣ ଦେଖିପାରୁଛନ୍ତି ପୁରା କେନ୍ଦ୍ରାପଡ଼ା ହେଲା, ଏଇ ଆଗକୁ ଧାମରା ଅଛି, ଆଉ ଯେମିତିକି ଆପଣ କହିପାରନ୍ତି ଆଗକୁ ରାଜକନିକା ଅଛି, ଏସବୁ କେନ୍ଦ୍ରାପଡ଼ା ବେଲ୍ଟ ଉପରେ କମ୍ପ୍ଲିଟଲି ହୋଇପାରେ, ବହୁତ ବଡ଼ ଇମ୍ପାକ୍ଟ ହୋଇପାରେ କହିପାରିବା। ଆଉ ଯେମିତିକି ପୁଣି ଥରେ କହିବି, ଯେମିତି ଆଗରୁ ଯେମିତି IMD ପକ୍ଷରୁ ଯେଉଁ ଆସୁଛି ଡିଟେଲ ଆସୁଛି ତାକୁ ତା ଉପରେ ଟିକେ ନଜର ପକାଇବା। ଯେମିତି ଆପଣ ଦେଖିପାରୁଛନ୍ତି ପୁଣି ଥରେ ଆମେ ଦେଖିବାକୁ ଚାହିଁବା ଯେ ବର୍ତ୍ତମାନ ଆମର ପୂର୍ବରୁ ଯେମିତି ପୂର୍ବାନୁମାନ କରାଯାଉଥିଲା, ଯେମିତି ଏଇ ଏଇ ମ୍ୟାପ୍ ଆମେ ବାରମ୍ବାର ଦେଖାଉଛୁ ଦର୍ଶକମାନଙ୍କୁ ଯେ IMD ଯେଉଁ ଜାରି କରିଛି ଯେ ଯେଉଁ ୱିଣ୍ଡ ସ୍ପିଡ଼ରେ ଆଗକୁ ଆଗକୁ ଯାଉଛି, ଯେମିତି ଆପଣ ଦେଖୁଛନ୍ତି 22 ତାରିଖ କଥା ଯଦି କହିବା ବର୍ତ୍ତମାନ ୱିଣ୍ଡ ସ୍ପିଡ଼ କମ୍ ଅଛି, କିନ୍ତୁ 22 ତାରିଖ ସନ୍ଧ୍ୟା ସୁଦ୍ଧା କମଳାକାନ୍ତ ଏଇଟା 55 କିଲୋମିଟରକୁ ଯିବ। ଆଉ ବର୍ତ୍ତମାନ ତାପରେ ଯେତେବେଳେ ଆଗକୁ ଯିବ, ଯେମିତି କୁହାଯାଉଛି ଯେ ପାରାଦ୍ୱୀପରେ ହୁଏତ ଲ୍ୟାଣ୍ଡଫଲ ହୋଇପାରେ, ବର୍ତ୍ତମାନ ପୂର୍ବରୁ ଅନୁମାନ କରାଯାଉଥିଲା 23 ତାରିଖ ଅର୍ଥାତ୍ କାଲି କାଲି ଯଦି ହେଇଥାନ୍ତା, ଯେମିତି 23 ତାରିଖ ଆପଣ ଦେଖିପାରୁଛନ୍ତି 23 ତାରିଖରେ ସାଇକ୍ଲୋନରେ ପରିଣତ ହେବ, ଯେଉଁଟାକି CS ଯେଉଁ ଆପଣ ଦେଖୁଛନ୍ତି ଏଇଟା ସାଇକ୍ଲୋନରେ ନର୍ମାଲ ସାଇକ୍ଲୋନ ହେବ, ଯେଉଁଟାକି ବର୍ତ୍ତମାନ ଅବପାତରେ ପରିଣତ ହୋଇଛି, ସେଇଟା କାଲି ସାଇକ୍ଲୋନ ସିଭିଅର ସାଇକ୍ଲୋନ ନୁହେଁ, ସାଇକ୍ଲୋନକୁ ହେବ। ଆଉ ଯେମିତି ଆଗକୁ ଆଗକୁ ବଢ଼ୁଛେ ସେମିତି 24 ତାରିଖରେ ଆପଣ ଦେଖିପାରୁଛନ୍ତି SCS ଅର୍ଥାତ୍ କୁହାଯାଉଛି ସିଭିଅର ସାଇକ୍ଲୋନିକ ଇମ୍ପାକ୍ଟ ହେବ, ଯେଉଁଟାକି 55 କିଲୋମିଟରରୁ ଅଧିକା ୱିଣ୍ଡ ସ୍ପିଡ଼ ହେବ ବୋଲି କୁହାଯାଉଛି। ତେଣୁ ନିଶ୍ଚୟ ଭାବରେ ଯେମିତି ଆପଣ ଦେଖୁଛନ୍ତି ଏଇ ଏରିଆ ଦେଖୁଛନ୍ତି, ପୂର୍ବରୁ ବି ଆମେ ଦେଖାଉଛେ ଯେ କେମିତି ଭୁବନେଶ୍ୱର ଆଉ ତାର ଆଖପାଖ ଯେମିତି କେନ୍ଦ୍ରାପଡ଼ା ବେଲ୍ଟ ହେଲା, ବା ଜଗତସିଂହପୁର କଥା କୁହନ୍ତୁ ବା ଭଦ୍ରକ ଆଡ଼କ କଥା କୁହନ୍ତୁ, ଏସବୁ ଉପରେ ନିଶ୍ଚିନ୍ତ ଭାବରେ ବଡ଼ ଇମ୍ପାକ୍ଟ ରହିବ। ଯେମିତି ଆପଣ ଦେଖୁଛନ୍ତି ଅବଜରଭେସନ ଟ୍ରାକ୍ ହେଲା, ଏଇ ଯେଉଁ ରେଡ୍ ଅଛି ଫୋରକାଷ୍ଟ ଟ୍ରାକ୍ ଏଇଟା ଯାଉଛି ଫୋରକାଷ୍ଟ ଟ୍ରାକ୍ ହିସାବରେ, ଆଉ ଗ୍ରୀନଟା ଆପଣ ଯେମିତି ଦେଖୁଛନ୍ତି, ଆଉ ଏରିଆ ୱାଇଜ ଯଦି ଦେଖିବେ ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଗ୍ରୀନ ଏରିଆ, ଯେଉଁଟାକି ବର୍ତ୍ତମାନ 92 ରୁ 170 କିଲୋମିଟର ପର୍ ଆୱାର। ଏଇ ଯେଉଁ ଗ୍ରୀନ ବେଲ୍ଟ ଦେଖୁଛନ୍ତି, ଏଇ ଗ୍ରୀନ ବେଲ୍ଟରେ ଯେତେବେଳେ ତା ମାନେ ବର୍ତ୍ତମାନ ଆମେ କହିପାରିବା ଯେ 23 ତାରିଖ ପରେ 24 ତାରିଖ ଦିନ ଯେତେବେଳେ କି କୁହାଯାଉଥିଲା ଲ୍ୟାଣ୍ଡଫଲ ହେବ, ଯେଉଁଟାକି ଏବେ କୁହାଯାଉଛି 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ମର୍ଣ୍ଣିଂ, ଆପଣ ଏଇ ଗ୍ରୀନ ବେଲ୍ଟରେ ଦେଖନ୍ତୁ, ଏଇ ଗ୍ରୀନ ବେଲ୍ଟରେ ସେତେବେଳେ ୱିଣ୍ଡ ସ୍ପିଡ଼ ରହିବ 92 ରୁ 117। ତା ପୂର୍ବରୁ ଯଦି କହିବା ଏଇ ଯେଉଁ ବ୍ଲୁ ବେଲ୍ଟ ଆପଣ ଦେଖୁଛନ୍ତି, ଏଇ ବ୍ଲୁ ଏରିଆ ଦେଖୁଛନ୍ତି, ଏଇ ବ୍ଲୁ ଏରିଆ ପର୍ଯ୍ୟନ୍ତ ଯେତେବେଳେ କି ଏଇଟା ଆପଣ ଜାଣି କହିପାରୁଛନ୍ତି ଯେ ଆମେ କହିପାରିବା ଯେ ଏଇଟା ବର୍ତ୍ତମାନ ଆଜି ଯଦି 22 ତାରିଖ ହେଇଛି କାଲି 23 ତାରିଖରେ ଅଲରେଡ଼ି ୱିଣ୍ଡ ସ୍ପିଡ଼ ପହଞ୍ଚିଯିବ 62 ରୁ 91 ବର୍ତ୍ତମାନ କାଲି ହେବ, ତା ମାନେ ଆମେ କହିପାରିବା ଯେ ବର୍ତ୍ତମାନ ସେଇଟା ସିଭିଅର ସାଇକ୍ଲୋନିକ ଷ୍ଟର୍ମକୁ ରେ ପ୍ରବେଶ କରିବ। ଆଉ ନ୍ୟାଚୁରାଲି ଯେତେବେଳେ ଆଗକୁ ବଢ଼ିବ, ଯେମିତି ଯେମିତି କୁହାଯାଉଛି ଯେ ଅନୁମାନ ଲଗାଯାଉଛି ଯେ ନିଶ୍ଚିନ୍ତ ଭାବରେ 25 ତାରିଖକୁ ହେବ, ତେଣୁ 25 ତାରିଖରେ ସେତେବେଳେ ୱିଣ୍ଡ ସ୍ପିଡ଼ ଏହା ଥିବ, ଯେଉଁଟାକି କୁହାଯାଉଛି 25 ତାରିଖରେ ଯେମିତି ଆମେ ଦେଖିପାରୁଛେ ଯେ 117କୁ ଯିବ, ଅର୍ଥାତ୍ ଯେଉଁ ଆକଳନ କରିଛନ୍ତି IMD 100 ରୁ 120 ପର୍ଯ୍ୟନ୍ତ, ଏଇ ଆକଳନ ହିସାବରେ ଏଇଟା ପୁରା ମ୍ୟାଚ୍ କରୁଛି ଯେ 120 ପର୍ଯ୍ୟନ୍ତ ଯିବ, ଯଦି ସେତେବେଳେ ସ୍ଥଳଭାଗକୁ ଯେତେବେଳେ ହିଟ୍ କରୁଛି ସେତେବେଳେ ଯଦି ସେଇଟା କମିଯାଏ ତାହେଲେ ସେଇଟା ଅଲଗା କଥା ଯେ ହୁଏତ ସେଇଟା କମିକି ପୁଣି 55କୁ ଆସିପାରେ 35କୁ ଆସିପାରେ, କିନ୍ତୁ ବର୍ତ୍ତମାନ ଯାହା ଶୋ କରୁଛି ବର୍ତ୍ତମାନ ଏଇ ଗ୍ରୀନକୁ ଯଦି ଆମେ ଦେଖିବା ଯେ ଏଇ ଗ୍ରୀନ ଏରିଆକୁ ଦେଖନ୍ତୁ, ଏ ଗ୍ରୀନ ଏରିଆର ଯେଉଁ ଯାହା ଦେଖାଉଛି ସେଇ ହିସାବରେ ବର୍ତ୍ତମାନ 120 କିଲୋମିଟର ରହିବ, ଯେଉଁଟାକି 25 ତାରିଖକୁ ହେବ ବୋଲି କୁହାଯାଉଛି। ତେଣୁ ଏମିତି ଆପଣ କ୍ଲୋଜଲି ମନିଟର ଆମେ ଦର୍ଶକମାନଙ୍କୁ ଦେଖେଇବା, ଯେମିତି ଭୁବନେଶ୍ୱର ଦେଖାହେଉଛି, ଏଇଠି କଟକ ଦେଖାହେଉଛି, ଆପଣ ଦେଖନ୍ତୁ ଗ୍ରୀନ ଏରିଆ ଭିତରେ ଆସୁଛି ଭୁବନେଶ୍ୱର ଆଉ କଟକ, ତେଣୁ ଅଟୋମେଟିକ ଆପଣ ନିଶ୍ଚୟ କରି ଯେଉଁ 120 କିଲୋମିଟର ବେଗରେ ଯେଉଁ ପବନ ଆସୁଛି ବା ସିଭିଅର ସାଇକ୍ଲୋନିକ ଷ୍ଟର୍ମ ଯେଉଁଟା ହେବ, ସେଇଟା ନିଶ୍ଚୟ ଭାବରେ ଇମ୍ପାକ୍ଟ ପକାଉଛି ଭୁବନେଶ୍ୱର କଟକକୁ। ଆଉ ଏ ଏରିଆ ଯଦି ଆପଣ ଯେମିତି କହୁଛେ ଆମେ ଯେ ପାରାଦ୍ୱୀପକୁ ଇଏ କରିବ, ତେଣୁ ଏଇଠି ଯେମିତି ଦେଖୁଛନ୍ତି ଏଇଠି ପାରାଦ୍ୱୀପକୁ ଯଦି ହିଟ୍ କରୁଛି ତାହେଲେ ନିଶ୍ଚିନ୍ତ ଭାବରେ ପାରାଦ୍ୱୀପ ନିକଟବର୍ତ୍ତୀ ଅଞ୍ଚଳ ଯେମିତିକି କେନ୍ଦ୍ରାପଡ଼ା ହେଉଛି ବା ରାଜକନିକା କଥା କହୁଛନ୍ତି ବା ଧାମରା ପୋର୍ଟ କଥା କହୁଛନ୍ତି, ଧାମରା ପୋର୍ଟରେ ବହୁତ ଇମ୍ପାକ୍ଟ ହେବ ବୋଲି ସେଇଟା ନିଶ୍ଚୟ ହେବ, ଯେହେତୁ ଏଇ ଗ୍ରୀନ ଭିତରେ ଆମେ ଦେଖୁଛେ ସେଇଟା। ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି ପାଖରେ ବି ଏଇଠି ଖଡ଼ଗପୁର ମିଦନାପୁର ଏସବୁ ଅଞ୍ଚଳ ଯାଉଛି, ଏଇଟା ଗ୍ରେ ଏରିଆ ଭିତରେ ଯାଉଛି,
ए ग्रे एरिया भितर जदि जाउछि से ता ऊपर इंपैक्ट कम हबो काईना 45 डिग्री सेते बेले को 45 किलोमीटर पर आवर को आसी जाइथिबो विंड जोटा कि हेत वर्तमान समय रे जहां एएमडी आकलन करूछि वेस्ट बंगाल उपरे कम इंपैक्ट हबो ओडिसा उपरे अधिक इंपैक्ट हबो तेणु जदि आकलन करा जाउछि जो भली विंड स्पीड आसुछि आ जो भली आमे देखुछे जो जो एरिया रे केमती आसुची कौन हिसाब से तेणु निश्चित भाव में कहुजा जमी आम पूर्व कहूल ओडिशा उपरे बेस इंपैक्ट हम बोली निश्चित भाव में ओडिशा उपरे अधिक इंपैक्ट हम ये ग्रे एरिया मुझे देखे दूची ग्रे एरिया 62-61 किलोमीटर पर आवर हम जदि ते वर्तमान समय आपड़ी आजिका कथा कौन 22 तारीख कथा निश्चित भाव में कह 22 तारीख में वर्तमान जिते सामुद्रिक झड़ आसुची तार तीव्रता बा तार बेग अच्छी वर्तमान 52-61 तेणु बर्तमान जदि 52-61 अच्छी आज पर द जो आईएमडी मॉडल से हिसाब से बर्तमान काली की अर्थात जो ब्लू एरिया देखुंत ए ब्लू एरिया हिसाब से यहाँ निश्चय आहरी बढ़ जोटा कि ये देखूँ बर्तमान 52-62-91 तेणु निश्चय भाव में तीव्रता बढ़ुची आउ जहाँ एएमडी पक्षर आकलन करा स्पीड हो बढ़ुची तेणु जदि सामुद्रिक तापमात्रा आहरी बढ़े जमती कि आम जनवाक चाहिए निश्चय दर्शक मानक सामुद्रिक तापमात्रा रे जदि किसी अधिका बढ़ी थाए से निश्चिंत भाव में यह प्रकार जदि परिस्थिति रहे तो 120 किलोमीटर को जीव आ सी टेम्परेचर जदि अधिका हुए सी टेम्परेचर अधिका हेले निश्चिंत भाव में कहीपर जे यहाँ अधिका बढ़ी पारे बोली तेणु वर्तमान समय मैप हिसाब से आमको बर्तमान यह ही आम अनुमान लग जाऊँगी जमती कि आईएमडी पक्षर कह आउ एटी ए मैप हिसाब से आप देखिपी क्लीयरली विजिबल जे एटी 21 तारीख रु स्टार्ट 22 तारीख रे ऑलरेडी ग्रीन एरिया रे पशि सालानी अर्थात लघुचाप सक्रिय हो सारी आउ एटा साइक्लोनिक स्टॉर्म रे परिवर्तित हो सारी साइक्लोनिक स्टॉर्म टा 22 तारीख संध्या सुधा अधिक तीव्र हेबो 30 रे अधिक बढ़ुची आउ आपण जेमती देखुचंती 23 तारीख रे ऑलरेडी सीएस अर्थात साइक्लोनिक स्टॉर्म रे परिणत हो सारी बा वर्तमान पर्यंत जोटा कि अवपातर थिला लघुचाप परे वर्तमान साइक्लोनिक स्टॉर्म हम आ 24 तारीख रे सार बेग आउरी बढ़ुची आउ तापरे आपण 24 तारीख राति सुधा सीवियर साइक्लोनिक स्टॉर्म रे परिणत होउची जोटा कि 25 तारीख सुधा आम जमती कहते कटक भुवनेश्वर आउ केन्द्रापड़ा आउ पारादीप पाखरे जदि ये करुची आपण 25 तारीख डेट हिसाब से देखंतु सेतेबेले निश्चिंत भाव में तार बेग आउरी बढ़िबो आउ जमती कहा जाउथली मु आगुरु भी देखौथली जे जमती आईएमडी पक्षर आकलन कर 117 किलोमीटर पर आवर बेगर जदि विंड आसुची निश्चित भाव में कहींपर बहुत बड़ा इंपैक्ट हम से एरिया रे आउ क्षय क्षतिर आकलन कर हिसाब से जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।